ଆପଣ ଭାଇ, କ'ଣ କହିବେ? ବର୍ତ୍ତମାନ ବିଜେଡି ପ୍ରଚାର ପ୍ରାର୍ଥୀ କରିଛନ୍ତି ଭରସା। ଆଜ୍ଞା, ବିଜେଡ଼ି ଆପଣ ଜାଣିଥିବେ, ବିଗତ 22 ବର୍ଷରେ ଓଡ଼ିଶାକୁ ଯେଉଁ ଡେଭଲପମେଣ୍ଟରେ ନେଇକି ପହଞ୍ଚେଇଛି, ଅଲଗା ଷ୍ଟେଟ୍ରେ ବି ଦେଖିବେ ସେଭଳି କିଛି ଆଶାନୁରୂପ କିଛି କାମ ହେଇନି। ଆଜି ମୋ ମା ବିଜେଡ଼ି ତରଫରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆମକୁ ଭାରି ଖୁସି ଲାଗୁଛି। ଆମ ୱାର୍ଡ଼ରୁ ବହୁତ ଜନସମର୍ଥନ ଆମକୁ ମିଳିଛି। ବିଗତ 8 ବର୍ଷ ଭିତରେ ମୋ ମା ବହୁତ ଡେଭଲପମେଣ୍ଟ କାମ କରିଛି। ଯେପରି ଦେଖନ୍ତୁ, ଟଙ୍କପାଣି ରୋଡ଼ର ସମ୍ପ୍ରସାରଣ, ତା ସହିତ ମେଡ଼ିଆନ୍ ଲାଇଟ୍ ଲାଗିଛି। ବ୍ରହ୍ମେଶ୍ୱର ମନ୍ଦିରଠୁ ଛକ ରୋଡ଼କୁ 60 ଫୁଟର ଡେଭଲପମେଣ୍ଟ କରାହେଇଛି। ତାପରେ ବହୁତ ଗୁଡ଼ିଏ ଯେଉଁ ପାଣି ସମସ୍ୟା ଥିଲା ଆମ ଏରିଆରେ, ମୁଖ୍ୟତଃ ପାଣି ସମସ୍ୟା କହିବାକୁ ଗଲେ ଶିବନଗରଠୁ ନେଇକରି ଆମର ରତ୍ନାକର ବାଗ ଯାଏ ସବୁ ଏରିଆରେ ପାଣି କନେକ୍ସନ୍ ଦିଆଯାଇଛି। ସମସ୍ତଙ୍କୁ ଘରେ ଘରେ ପାଣି ସୁବିଧା ପହଞ୍ଚିଛି। ତା ବ୍ୟତୀତ ରୋଡ଼, ଡ୍ରେନ୍ ସବୁ ଗୁଡ଼ିଏ ଦେଖନ୍ତୁ। ଯେତେବେଳେ ଭୁବନେଶ୍ୱରରେ ବର୍ଷା ହୁଏ, ବହୁତ ଏରିଆ ଜଳବନ୍ଦୀରେ ରୁହେ। 58 ନମ୍ବର ୱାର୍ଡ଼ ରେକର୍ଡ଼ କରିଛି, ଯେଉଁଟାକି କେବେ ଜଳବନ୍ଦୀରେ ଲୋକ ରହିନାହାନ୍ତି। ପ୍ରତିଟି ମୁହୂର୍ତ୍ତରେ ଜଳ ନିଷ୍କାସନ ହେଇଛି। ଆମର ଯେତେ ମାତ୍ରାରେ ବର୍ଷା ହେଇଛି, ଆମ ୱାର୍ଡ଼ରେ ପାଣି କେଉଁଠି ଜମିନି। ନର୍ମାଲି ଆପଣ ଦେଖିବେ, କେଉଁଠି ଟିକେ ପାଣି ରହିଥିବ, ତଥାପି ସେ କ୍ଲିଅର ହେଇଯାଇଛି। ଆମ ୱାର୍ଡ଼ର ସବୁଠୁ ବଡ଼ ଡେଭଲପମେଣ୍ଟ ହେଉଛି ଆମର ବଡ଼ ଡ୍ରେନ୍ ଗୋଟେ ଅଶୋକ ଭାଇନା କରିଥିଲେ, ଯେଉଁ ଡ୍ରେନ୍ଟି ଆମର ରତ୍ନାକର ବାଗ ଦେଇ, ଶିବନଗର ଦେଇ, ଚିଲି ପୋଖରୀ ଦେଇ, ରତ୍ନାକର ବାଗ ପରିଷଦ ଦେଇକି ପୁରା ଆମର ଗଙ୍ଗୁଆକୁ ଯାଇଛି ହେରି, ଯେଉଁଟା ଆମର ସବୁଠୁ ବଡ଼ ଆଚିଭମେଣ୍ଟ। ଆଗକୁ ବି ବହୁତ ଗୁଡ଼ିଏ କାମ କରିବାକୁ ଅଛି। ବହୁତ କାମ ହେଇଛି, କାମ ବି ଆଗକୁ ହେବ। ଆମର ଯେଉଁ ଲୋକଙ୍କର ସମର୍ଥନ ଆମ ପାଇଁ ଅଛି, ସେଇଟା ଆମେ ବଜାଇ ରଖିଛୁ। ଆଗାମୀ ଦିନରେ ସେଇଟା ରଖିବୁ ବି। ବିରୋଧୀ ଯେତେ ଅପପ୍ରଚାର କରିବେ, ଆମେ ସେତେ ଆଗକୁ ବଢ଼ି ଚାଲିବୁ। ପୁଷ୍ପା ଅପା ଜିନ୍ଦାବାଦ! ପୁଷ୍ପା ଅପା ଜିନ୍ଦାବାଦ! ଜନସମର୍ଥନ ଭାବୁଛନ୍ତି? ସମସ୍ତଙ୍କୁ ସର୍ବପ୍ରଥମେ ମୋର ଅଭିନନ୍ଦନ। ଆପଣମାନେ ତ ଦେଖୁଥିବେ କି ମାନେ ଜନସମାଗମରୁ ଜାଣିପାରୁଥିବେ ଯେ କେଉଁଭଳି ରେଟ୍ରେ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ଆମ ପ୍ରାର୍ଥିନୀ, ପୂର୍ବତନ କର୍ପୋରେଟର ଏବଂ ବର୍ତ୍ତମାନ ହେବାକୁ ଯାଉଥିବା କର୍ପୋରେଟର ପୁଷ୍ପା ଦାସଙ୍କୁ କେଉଁଭଳି ସମର୍ଥନ ରହିଛି। ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି, ଆପଣ ଭାବୁଛନ୍ତି କି ଯେତେକ ଜନସମର୍ଥନ ଆପଣଙ୍କୁ ଅଛି, ସେ ସମର୍ଥନ ଦଳକୁ ଦେଖିକି ଆସିଛନ୍ତି ନା ଆପଣଙ୍କୁ ଦେଖିକି ଆସିଛନ୍ତି? ଶୁଣନ୍ତୁ, ସମସ୍ତେ ନବୀନ ବାବୁଙ୍କ ପ୍ୟାରା। ସମସ୍ତେ ନବୀନ ବାବୁ, ଶଙ୍ଖ ଚିହ୍ନ, ତା ସହିତ ପ୍ରାର୍ଥିନୀଙ୍କୁ ମଧ୍ୟ ସମସ୍ତେ ଚଏସ୍ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ବିଜୟ, 100% ବିଜୟ ଲାଭ କରିବ। ଯିବା ମ୍ୟାଡ଼ାମ୍, ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ। କେମିତି ପ୍ରଚାର ଚାଲିଛି ଆଉ କିଭଳି ଜନସମର୍ଥନ ଆପଣଙ୍କୁ ମିଳୁଛି? ଆପଣମାନେ ତ ଦେଖିପାରୁଥିବେ ଜନସମୁଦ୍ର କେଉଁ ଭଳିଆ ଭାବରେ ଆମ ସହିତ ଅଛନ୍ତି। ବିଜୁ ଜନତା ଦଳ ଗୋଟିଏ ଦଳ, ତାଙ୍କ ସହିତ ସବୁବେଳେ ଦଳର ଲୋକମାନେ ରହିଛନ୍ତି, ନେତାମାନେ ରହିଛନ୍ତି। ଆମର ଯେଉଁ କର୍ମୀମାନେ ତୃଣମୂଳ ସ୍ତରରୁ ଯେଉଁ ପ୍ରକାର କାମ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିପାରୁଥିବେ ଆଜିର ଯେଉଁ ରାଲିକି ଦେଖିକି। ମ୍ୟାଡ଼ାମ୍, ଦଳ ଆପଣଙ୍କୁ ପ୍ରାର୍ଥୀ କରିଛି। ଭାବୁଛନ୍ତି କି ଦଳର ଆସ୍ଥାକୁ ବିଶ୍ୱାସ ଅଛି ଆମର? ନିଶ୍ଚିନ୍ତ ଭାବରେ। ଆସ୍ଥା ବିଶ୍ୱାସ ନଥିଲେ ଆଜି ଟିକେଟ୍ ଦେଇନଥାନ୍ତେ ପୁନର୍ବାର ମୋତେ। ମୋ ଉପରେ ନବୀନ ବାବୁଙ୍କର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୋତେ ଟିକେଟ୍ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ସେ ଭାବିଛନ୍ତି, ଜାଣିଛନ୍ତି ବି ଏ ୱାର୍ଡ଼ ତାଙ୍କର ନିଶ୍ଚିନ୍ତ ଭାବରେ ତାଙ୍କ ହାତକୁ ହିଁ ଯିବ। ଆଉ ୱାର୍ଡ଼ରେ କ'ଣ କ'ଣ ସମସ୍ୟା ରହିଛି ବା ମୁଦ୍ଦା ରଖିବେ ଆପଣ ଲୋକଙ୍କ ପାଖରେ? ଦେଖନ୍ତୁ ଭାଇ, ଗତ 5 ବର୍ଷରେ ବହୁତ ସାରା କାମ କରିଛି, ଯାହାକି ମୁଖ୍ୟ କାମ ବହୁତ ବହୁତ ବଡ଼ ବଡ଼ କାମ ଥିଲା। ଡ୍ରେନ୍, ଯେଉଁ ପାଣିର ସମସ୍ୟା ଥିଲା, ୱାଟର ସପ୍ଲାଇ ହେଉ, ଆମର ଡ୍ରେନେଜ୍ ସପ୍ଲାଇ ହେଉ, ଡ୍ରେନେଜ୍ର ହେଉ କି ଆମର ଏରିଆରେ ପାଣି ଲଗିଂ ଯେଉଁ ହେଉଥିଲା ସେଇଗୁଡ଼ାକ ହେଉ, ବହୁତ ସାରା ସମସ୍ୟା ସମାଧାନ ହେଇଛି। ଆଉ କିଛି ମାତ୍ରାରେ ରହିଛି କାମ, ଯାହାକି ମୁଖ୍ୟ କାମ ଆମର ରହିଛି। ଆପଣ ଦେଖୁଥିବେ, ବ୍ରହ୍ମେଶ୍ୱର ଭିତରେ ଯେଉଁ ଏଣ୍ଟ୍ରି କରୁଛନ୍ତି, ଯେଉଁ ଗେଟ୍ଟି ହେଇଛି, ଆମର ଟୁରିଜିମ୍ ଡିପାର୍ଟମେଣ୍ଟରୁ ଆମର ଅଶୋକ ଭାଇନା ସେଇଟା କରେଇଥିଲେ। ଆପଣ ଦେଖିଥିବେ, ଟଙ୍କପାଣି ରୋଡ଼ରେ ଯେଉଁ ଲାଇଟ୍ ଲାଗିଛି, ସେ ଲାଇଟ୍ ମଧ୍ୟ ଟୁରିଜିମ୍ ଡିପାର୍ଟମେଣ୍ଟରେ ଭାଇନା ଥିଲା ସମୟରେ ସେଇଟା କରେଇଥିଲେ। ଯାହାକି ସେଗୁଡ଼ାକ ବଡ଼ କାମ ଗୁଡ଼ାକ ଆମ ଏରିଆରେ ହେଇଛି। ଆଉ ଆଗକୁ ରଖିଛୁ, ଆମ ଏରିଆରେ ଗୋଟେ ଖେଳ ଫିଲ୍ଡ ନାହିଁ, ଯାହାକି ପିଲାମାନେ ଖେଳିବା ପାଇଁକା ନିହାତି ଗୋଟେ ଫିଲ୍ଡ ଦରକାର। ଆଉ ହସ୍ପିଟାଲଟା ଟିକେ ବଡ଼ ଆକାରରେ କରିବା, ସବୁବେଳେ ଯେମିତି ଡକ୍ଟର ରହିବେ ସେଇଟା ଉପରେ। ଆଉ ଶିକ୍ଷା ଉପରେ ମୋର ଟିକେ ଅଧିକା ଧ୍ୟାନ ଦେବାକୁ ଚାହୁଁଛି। ପଞ୍ଚାୟତ ନିର୍ବାଚନରେ ନବୀନ ସରକାର ଯେମିତି ଲିକ୍ ମାରିଲେ, ଭାବୁଛନ୍ତି କି ପୌର ନିର୍ବାଚନରେ ସେମିତି? ନିଶ୍ଚିନ୍ତ ହେବ। ଆପଣମାନେ ଦେଖୁଛନ୍ତି, ତାହା କହିବାକୁ ଆମକୁ ପଡ଼ିବନି। ମ୍ୟାଡ଼ାମ୍, ଆପଣଙ୍କ ୱାର୍ଡ଼ରେ ବର୍ତ୍ତମାନ କିଏ ପ୍ରତିଦ୍ୱନ୍ଦ୍ୱୀ ଆପଣ ଭାବୁଛନ୍ତି ଆପଣ? ବିଜେଡ଼ି ସହିତ କୌଣସି କେହି ବି ପ୍ରତିଦ୍ୱନ୍ଦିତା ନଥାନ୍ତି। ଏଇଟା ଗୋଟେ ଆମର ମନଗଢ଼ା କାହାଣୀ ଯେ ଆମେ ପ୍ରତିଦ୍ୱନ୍ଦିତା କରୁଛୁ କି ଆମ ପ୍ରତି କିଏ ଗୋଟେ ଅଛି, କଣ୍ଟେଷ୍ଟେଡ଼ କରୁଛନ୍ତି। କିନ୍ତୁ ଆମେ ଏପର୍ଯ୍ୟନ୍ତ କାହିଁକି ବିଜୁ ଜନତା ଦଳରେ ଯେତେ କର୍ପୋରେଟର ଅଛୁ, ଆମେ ସେଇଟା କେବେ ଭାବୁନୁ। ୱାର୍ଡ଼ କ'ଣ ନିବେଦନ କରିବେ? ଭୋଟରମାନେ ଜାଣିଛନ୍ତି କେଉଁଠି ଭୋଟ ଦେଲେ ଠିକ୍ ହେବ, ସେମାନେ ଦେବେ। ଆମକୁ କିଛି କହିବାକୁ ପଡ଼ୁନି।